नमस्कार अर्ग अपडेट को स्वागत करुछु आथरे प्रथमे हेडलाइंस स्टाफ सिलेक्शन कमिशन रे महा दुर्नीति अभियोग आणिले विजय महापात्र 10 वर्ष हला चली घोटाला अंधार रे ओडिसा रो लक्ष लक्ष पिलांक भविष्य तो केवल पीएस नुहे सबो कमिशन सदस्य संप्रति अभियोग निजुक्ति कान धरी आंचे प्रतिवाद कले बीट शिक्षक 7 वर्ष हला निजुक्ति विज्ञापन बाहरी नथिबारु घरे बेकार होई बसिछति मंत्री और सचिव को बारंबार देखा करथिले बे सुफल नहीं बाध्य होई ओल्हाइले राजरास्ता आसंता 16 रु यूजी पीजी क्लासरूम पाठपढ़ा खोलिबो विश्वविद्यालय व कॉलेज ऑनलाइन मोड रे हेबो यूजी पीजी फाइनल परीक्षा उच्च शिक्षा विभाग पक्षरु ट्वीट जोगे सूचना पुलिस बर्दी रे मद अर्गस प्रतिनिधि को बंदर मेराइन थाना आईआईसी अजय मुदुली माड़ प्रश्न पचारे सांबादिकों आक्रमण सह कैमरा भांगा को उद्यम एक पुलिस रो 5T ना तालिबानी आभिमुख्य कटक क्रिस्टी कॉलेज तुषारकांत साहू मृत्यु मामलें बढ़ुची रहस्य सामना को आसला बांधवी सह चाटे तुषार को युवती जड़क मारिदे धमक दे अभोग आने पर सौम्य मृत्यु मामलें बिवाद में जंगल मंत्री विक्रम केशरी आरोख तदंत को प्रभावित करोग भितर बदलें मंत्री पीएस ट्रांसफर पर उठला प्रश्न मंत्री दूर संपर्क डीएफओ संग्राम को सुरक्षा दे ओलंपिक्स रे हारिला भारतीय महिला हॉकी टीम ब्रिटेन सह ब्रोंज लड़ाई रे 4-3 रे परास्त सेपटे बजरंग बढ़ाइले मेडल आशा सेमीफाइनाल रे पुनियां का प्रवेश राज्य रे चिंता बढ़ाउछि कोरोना मृत्यु संख्या महामारी नेला पुणि 66 जीवन 24 घंटा रे 1208 पॉजिटिव चिन्हट राज्य रे एबे भी 13006 सक्रिय मामला एवं कोरोना कटकणा मध्यरे धीरे धीरे खोलुछि राज्यर विभिन्न धर्मानुष्ठान आजिठ कटकर धवलेश्वर और जगत सिंहपुर मां सरलां दर्शन करें भक्त कोविड नियम मानि मंदिर को प्रवेश अनुमति आसिया संपूर्ण खबर को स्टाफ सिलेक्शन कमिशन रे दुर्नीति प्रसंग को नहीं प्रतिक्रिया रखिछंती विजय महापात्र केवल पीएस नुहे समस्त कमिशन का सदस्य संपृक्त थिबा अभियोग करिछंती विजय ओडिसा लक्ष लक्ष पिलांक भविष्य एथरे अंधार होइकला कमिशन निज आड़ विजिलेंस तदंतर सम्मुखीन हुवंतु एही दुर्नीति जेबेटु चलीछि आउ जेउ जेउ माने कमिशन एथिरे संपृक्त अछंती ताकु तदंत परिसरभुक्त करा जाउ नचेत राज्य सरकार तांकु तुरंत बहिष्कार करंतु नहले जेते अधिक दिन से रहिबे तथ्य प्रमाण नष्ट करिबे कमिशन काठगड़ा छिड़ा होती किपरि स्वच्छ और अबाध प्रक्रिय निजुक्ति मिल एक स्थायी प्रतिकार करा जाओ मुख्यमंत्री जीविका को निलाम न करंतु स्टाफ सिलेक्शन कमिशन रे जीविका को निलाम करा जाउछि 10 वर्ष हेबो कमिशन रे एपरी केलेंकारी चलीला विजिलेंस एक पब्लिक नोटिस जारी करंतु जो मैंने शिकार होती अभियोग ग्रहण करा जाओ कमिशन अध्यक्ष और सदस्य को तदंत परिसर भुक्त करा जाओ विजिलेंस ही जो तदंत आरंभ करी अधपंतरिया नक निर्णायक मोड को आसु बोली वरिष्ठ बीजेपी नेता विजय महापात्र जने प्राइवेट सेक्रेटरी धरा पड़ते किंतु इथेरे ये घटनारे दुर्नीति रे सारा कमिशन ही संपृक्त जड़े पीएस केवल ये दुर्नीति कर कमिशन रो चेयरमैन और कमिशन रो जो माने सभ्य अच्छा से मानक तहत परिसरभुक्त तुरंत करा जाऊ से माने जिते दिन पर्यंत से ऑफिस रे रहिबे सेते दिन पर्यंत समस्त कागजपत्र नथिपत्र को सजाड़ापी समय पाइबे निज सपक्ष विजिलेंस तदंतर सम्मुखीन होगा निज आड़ आवश्यक जदि निज आड़ हो
सरकार तुरंत तांको बाहर करंतु सेटु एवं तंत्र से माने सम्मुखीन होंतु निजुक्ति पाई कानो धरी आंठे प्रतिवाद कले बीएटी शिक्षक सात वर्ष हला निजुक्ति विज्ञापन बाहरी नथिपारु एसएसटीईटी पास करथिले मध्य क्रीडा हिंदी और संस्कृत पाई निजुक्ति बाहरी नथिपारु बेकार होई बसिछते इने मंत्री और सचिव को बारंबार देखा करथिले मध्य कोनसे सुफल न मिली पारु एभली अभिनव उपाय रे आज प्रतिवाद करछते निजुक्ति अभिनव ढंग से प्रतिपाद कले बीईटी शिक्षक सात वर्ष हला निजुक्ति विज्ञापन बाहरी नथिपारु एसएसटीईटी पास करथिले मध्य क्रीडा हिंदी और संस्कृत पाई निजुक्ति बाहरी नथिपारु बेकार हो बसिछंती एने मंत्री और सचिव को बारंबार देखा करिछंती सेवाने किंतु कौनसी सुफल न मिली पारु आज एभली अभिनव ढंग से प्रतिपाद करिछंती आसंता 16 तारीख रु यूजी पीजी क्लासरूम पाठपढ़ा 16 रु खोल विश्वविद्यालय और कॉलेज पीजी प्रथम वर्ष यूजी प्री शेष वर्ष छात्र छात्री क्लासरूम पाठपढ़ा यूजी पीजी फाइनल परीक्षा ऑनलाइन मोड रे इने उच्चशिक्षा विभाग पक्ष ट्वीट जोगे सूचना दीजिए कोरोना कटकणा मध्य शिक्षानुष्ठान खोल विभाग निष्पत्ति तेज शेष वर्ष छात्र छात्री परीक्षा चलु सेमानंकर कैंपस को आसीबार कौनसी आवश्यकता नहीं बाकी छात्र छात्री क्लासरूम पाठपढ़ा आरंभ करा जिबो कोरोना जो एपर्यंत प्रथम सेमिस्टर पाठपढ़ा संपूर्ण शेष होना अधिकांश कॉलेज और विश्वविद्यालय इंटरनल असेसमेंट एभली परीक्षा करने को विश्वविद्यालय गुड़ी विज्ञप्ति प्रकाश कर मेक इन ओडिशा को नहीं राज्य सरकार को टार्गेट कले कांग्रेस विधायक सुरेश राउतराय जानकी बाबू समय राज्य में सब शिल्पर विकास होले नवीन बाबू समय शिल्पर विकास नहीं राज्य में 18,000 शिल्प बंद हो पड़ा कांग्रेस अभियोग मेक इन ओडिशा नारे राज्य सरकार केवल साधारण लोक अर्थ खर्च करेस शहे बयालीस जन शिल्पपति आसते भुवनेश्वर कंपिला हीरोइन आमती सतिक नवीन बाबू बीजेडी दल पैसा करुंट ये गरीब जनसाधारण पैसा कि पब्लिसिटी भुवनेश्वर पड़ा उठिला कि आरेंजमेंट कि लाइटिंग कि स्टेज अये 163टा एमयू है केतुटा है आज 9टा सूताकल बंद आज 7टा चीनिकल बंद नयागढ़ 18,000 शिल्प ओडिशा रे ना बंद नवीन पटनायक समय रे कटक्र ख्रीस्ट कॉलेज छात्र तुषारकांत साहू मृत्यु घटना को नहीं बढ़ुचे सस्पेंस परिवार लोके हत्या अभियोग आने से ही कॉलेज रे पढ़ुवा बांधवी और किसी बंधु तुषार को मानसिक चाप पकाते अभियोग करके सेपटे तुषार और बांधवी कर मेसेज भाइराल हो जो से तुषार को मानसिक निर्यातना देउछंती अभियोग करिछंती लोके त्रिकोणीय प्रेम संपर्क को नहीं तुषार मृत्युर प्रकृत कारण बोली पूर्वर कहला तेज तुषार और संपृक्त कॉलेज छात्री मध्य होता ह्वाट्सअप वार्तालाप एवं यह चर्चा को नुआ खोराक जगह वार्तालाप परस्पर को भल पाता और संपृक्त छात्री जनक तुषार को मारिदे धमक बाबद उल्लेख रही कि से ब्लाकमेलिंग करी तुम सामना को आसे मुझे तो जीवन मारिदेवी बोली आउ एज ए बॉयफ्रेंड गर्लफ्रेंड भी सहित कथी से ऑलरेडी कथा होता सहित सी आई लव यू कहला ये आई लव यू टू कही जो एज अ लव इमोजी भी पठेई किंतु जेहेतु कथाटा बाहर जो बाहर को धीरे धीरे कर मनरे डर आसीगला कि मुझे गोटे झीला हिसाब से मो इज्जत अभिका
ସମସ୍ତଙ୍କ ସାମ୍ନାରେ ପଡ଼ିଯିବ। ତ ସେଥିପାଇଁ ସେ ବାର ବାର କରି ମୋ ଭାଇକୁ ବାଧ୍ୟ କରିଛି କି ତୁ ସରି କହ, ସରି କହ, ଆଉ ଏ ସବୁତକ ଦୋଷ ତୁ ତୋ ନିଜ ମୁଣ୍ଡକୁ ନେ ବୋଲି। ତ ଏଇଟା କହିବା ଦ୍ୱାରା ସିଏ ମେଣ୍ଟାଲି ବହୁତ ଅଧିକ ପ୍ରେସର ହେଇଛି, ଆଉ ତା ସହିତ ବି ତାକୁ ବାଡ଼ାବାଡ଼ି ବି କରିଛନ୍ତି। ସେଠି ପ୍ରେଜେଣ୍ଟ ଥିଲେ ସେମାନେ ପାଞ୍ଚ ଜଣ, ଆଉ ସେ ଝିଅର ଯେଉଁ ଏକ୍ସ ବୟଫ୍ରେଣ୍ଡ ଯେ ଆଗରୁ ଯେଉଁ ବୟଫ୍ରେଣ୍ଡ ଥିଲା ସେଇ ବୟଫ୍ରେଣ୍ଡ ନା, ଆଉ ବହୁତ ଭଲ ତଦନ୍ତ କରିକି ସେମାନଙ୍କୁ ଆରେଷ୍ଟ ପ୍ରଥମ ଆରେଷ୍ଟ କରିକିନି ପଚରା ଉଚରା କରାଗଲେ ହିଁ ତାପରେ ଯାଇ ସବୁ ଜିନିଷ ବାହାରିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ରିପୋର୍ଟର ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ ଖ୍ରୀଷ୍ଟ କଲେଜର ଯିଏ ତୁଷାରକାନ୍ତ ସାହୁ ରହିଥିଲେ, ମୃତ୍ୟୁ ମାମଲାକୁ ନେଇ ଆମେ ଦେଖୁଛୁ ରହସ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି? ଦେଖନ୍ତୁ ମାଧୁରୀ, ଯେପରି ଭାବରେ କଟକର ଖ୍ରୀଷ୍ଟ କଲେଜର ଛାତ୍ର ତୁଷାରକାନ୍ତ ସାହୁ ଯେହେତୁ ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଯେ ଗତ 3 ତାରିଖରୁ ନିଖୋଜ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରିବାର ଲୋକ ଥାନାର ଏତଲା ଦେଇଥିଲେ, ତା'ପରେ ଯେହେତୁ ଗତକାଲି ତାଙ୍କର ମୃତଦେହ ବା 2 ଦିନ ପରେ ହିଁ ତାଙ୍କର ମୃତ୍ୟୁ ତାଙ୍କର ମୃତ ଶରୀର କଟକର ଯୋବ୍ରା ବ୍ୟାରେଜ୍ ନିକଟରୁ ତାଙ୍କୁ ଜବତ କରାଯାଇଥିଲା ଏବଂ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ତାକୁ ଜବତ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଶବ ବ୍ୟବଚ୍ଛେଦ କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥା ତାଙ୍କର ଶବ ସତ୍କାର ହେଲା। କିନ୍ତୁ ଯେହେତୁ ତାଙ୍କ ଘଟଣାକୁ ପାଖାପାଖି 3 ଦିନ ବିତିଗଲାଣି ହେଲେ ଏପର୍ଯ୍ୟନ୍ତ ସେ ଘଟଣାରୁ ବର୍ତ୍ତମାନ ସସ୍ପେନ୍ସ ଯେଉଁ ଲାଗି ରହିଥିଲା ତାହା ବର୍ତ୍ତମାନ ଉଠିପାରେ ନାହିଁ ଏବଂ ପର୍ଦ୍ଦା ମଧ୍ୟ ଉଠିପାରେ ନାହିଁ ଘଟଣା ଉପରୁ, କାହିଁକିନା ଯେହେତୁ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ଯେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ଅର୍ଥାତ୍ ଯେଉଁ ତାଙ୍କର ମୃତ ତୁଷାରକାନ୍ତଙ୍କର ଯିଏ ବାନ୍ଧବୀ ଥିଲେ ଏବଂ ତାଙ୍କର କିଛି ବନ୍ଧୁ ଥିଲେ ସେମାନେ ତୁଷାରକାନ୍ତଙ୍କୁ ବ୍ଲାକ୍ମେଲିଂ ମଧ୍ୟ କରୁଥିଲେ, ତାଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବ୍ଲାକ୍ମେଲିଂ କରିବା ପରେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଯାହା ଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ସିଧାସଳଖ ଭାବରେ ଯଦି କହିପାରିବା ଘଟଣାକୁ ପାଖାପାଖି 3 ଦିନ ବିତିଗଲାଣି ହେଲେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯେଉଁ ପ୍ରକାରର ପଦକ୍ଷେପ ନିଆଯିବା କଥା ତାହା ମଧ୍ୟ ନିଆଯାଇ ନାହିଁ, କାହିଁକିନା ଯେହେତୁ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ପ୍ରଥମେ ମିସିଂ କେସ୍ ବା ନିଖୋଜ ମାମଲା ଆଧାରରେ ଏତଲା ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେ ଶବକୁ ଠାବ କରିଥିଲା ଏବଂ ଯେହେତୁ ଯେଉଁ ମୃତକଙ୍କ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି କି ତାଙ୍କ ପୁଅର ରହସ୍ୟଜନକ ଯେଉଁ ମୃତ୍ୟୁ ବର୍ତ୍ତମାନ ହୋଇଛି ତାକୁ ସେମାନେ ନା ଆତ୍ମହତ୍ୟା ରୂପରେ ଗ୍ରହଣ କରିପାରୁଛନ୍ତି, କିନ୍ତୁ ସେମାନେ ସିଧାସଳଖ ଗ୍ରହଣ କରୁଛନ୍ତି ଯେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁ ତାଙ୍କର ବାନ୍ଧବୀ ଥିଲେ ଏବଂ ତାଙ୍କ କିଛି ବନ୍ଧୁ ଥିଲେ ସେମାନେ ମଧ୍ୟ ମିଳିମିଶିକି ଏଭଳି ଭାବରେ ଘଟଣା ଘଟାଇଛନ୍ତି ଏବଂ ଯାହାକୁ ନେଇକି ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବୁ ଯେତେବେଳେ ଆମେ ସମ୍ପୃକ୍ତ ସେ ବାନ୍ଧବୀ ଯିଏ ଥିଲେ ତୁଷାରକାନ୍ତଙ୍କର ତାଙ୍କ ଘର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଯାଇଥିଲୁ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିପାରିଲା ନାହିଁ ଏବଂ ସେମାନେ ସିଧାସଳଖ ରୋକଠୋକ ମନା କରିଦେଲେ କି ଆମେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେବୁ ନାହିଁ। ଏବଂ ଯେହେତୁ ତାଙ୍କ ଅନ୍ୟ ପକ୍ଷ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ରହିଛି ଯେ ଆମ ପୁଅକୁ ମାରି ଦିଆଯାଇଛି, ଅର୍ଥାତ୍ ଏଥିରେ ଯେଉଁ ସମ୍ପର୍କ ସବୁ ଗୁଡ଼ାଏ ସବୁ ରହିଛି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୂତନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, କିଛି ମେସେଜ୍ ମଧ୍ୟ ଆମ ହାତରେ ଲାଗିଛି, ଯେଉଁ ମେସେଜ୍ ସିଧାସଳଖ ଉଲ୍ଲେଖ ରହିଛି ଯେ ସେ ଝିଅ ଏବଂ ପୁଅଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ମଧ୍ୟ ହୋଇଥିଲା ଏବଂ ଯେଉଁ ଝିଅ କହୁଥିଲେ ଯେ ମୁଁ ତୋତେ ତୁ ଜୀବନରେ ତୋତେ ମାରିଦେବୁ ଏବଂ ତା ଯେହେତୁ ତୁ ପଠାଇବୁ ତୋତେ ପୋଲିସ ତାର କେସ୍ ଦେଇଦେବୁ, ତ ଏପରି ଭାବରେ ସେ ପୁଅକୁ ମାନସିକ ନିର୍ଯାତନା ମଧ୍ୟ ସେ ଝିଅ ଦେଉଥିଲେ ବୋଲି ଯାହାକି ତୁଷାରକାନ୍ତଙ୍କ ବାପା ଏବଂ ଭଉଣୀ ମଧ୍ୟ ସେତେବେଳେ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଆମକୁ ପ୍ରତିକ୍ରିୟାରେ ମଧ୍ୟ ସେୟା କଥାଇଛନ୍ତି। ଗୋଟେ ଯେହେତୁ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଏତଲା ବା ହତ୍ୟା ଏତଲା ଦେବା ପାଇଁ ମଧ୍ୟ ସେମାନେ ଯାଉଛନ୍ତି, ସେମାନେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ବର୍ତ୍ତମାନ ଏତଲା ଦେବେ ଏବଂ ତାପରେ ଡିସିପିଙ୍କ ଦରଖାସ୍ତ ମଧ୍ୟ ଗତକାଲି ହୋଇଥିଲେ ଏବଂ ଆଜି ମଧ୍ୟ ସେ ଦରଖାସ୍ତ ହେବେ ଏବଂ ସେମାନେ ଏବେ ବି ସେ ଗୋଟିଏ କଥାରେ ସେମାନେ ଅଡ଼ିକି ରହିଛନ୍ତି ଯେ ତାଙ୍କ ପୁଅଙ୍କୁ ହତ୍ୟା କରିଦିଆଯାଇଛି ଏବଂ ଏଥିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେମାନେ ଡିସିପିଙ୍କ ଦ୍ୱାରସ୍ଥ ହେଉଥିବେ ଏବଂ ସ୍ଥାନୀୟ ଥାନାର ମଧ୍ୟ ଦ୍ୱାରସ୍ଥ ହେଉଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଏହି ମାମଲାରେ କେବଳ ଯେଉଁ ଦିନ ନିଖୋଜ ହୋଇଥିଲେ ତୁଷାରକାନ୍ତ ସେହିଦିନ ହିଁ ତାଙ୍କର କିଛି ଯେଉଁ ବନ୍ଧୁ ବାନ୍ଧବୀ ରହିଛନ୍ତି ତାଙ୍କୁ ଡାକିକି କ୍ୟାଣ୍ଟନମେଣ୍ଟ ଥାନା ପଚରାଉଚରା କରିକି ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଯେଉଁ ମୃତକଙ୍କ ଭଉଣୀ ଆହୁରି ଗୋଟିଏ ବା ତାଙ୍କ ବାପା ଜବ୍ କରୁଛନ୍ତି ଯେ ଯିଏ ତାଙ୍କର ବାନ୍ଧବୀ ଥିଲେ ତୁଷାରକାନ୍ତଙ୍କର ବାନ୍ଧବୀ ତାଙ୍କର ଯିଏ ଏକ୍ସ ବୟଫ୍ରେଣ୍ଡ ଥିଲେ ସେ ମଧ୍ୟ ତୁଷାରକାନ୍ତଙ୍କୁ ମଧ୍ୟ ବିଭିନ୍ନ ସମୟରେ ଧମକ ଚମକ ମଧ୍ୟ ଦେଉଥିଲେ, ତାଙ୍କ ସହିତ ସେ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହେଉଥିଲେ ତୁଷାରକାନ୍ତଙ୍କ ସହିତ ଏବଂ ସେ ଯେଉଁ ତୁଷାର ନିଖୋଜ ହେଲା ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଫୋନ୍ ସ୍ୱିଚ୍ ଅଫ୍ ଥିଲା ଏବଂ ତାଙ୍କୁ ମଧ୍ୟ ପୋଲିସ ଡାକିକି ପଚରାଚରା କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ସୁଦ୍ଧା କରିପାରେ ନାହିଁ। ଅର୍ଥାତ୍ ଏଥିରେ ଯେଉଁ କହିପାରିବା ତ୍ରିକୋଣିଆ ପ୍ରେମ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି, ଯେହେତୁ ତୁଷାରକାନ୍ତ ଯେଉଁ ସମୃଦ୍ଧି ତାଙ୍କ ବାନ୍ଧବୀକୁ ମଧ୍ୟ ଭଲ ପଡ଼ିଥିଲେ କିନ୍ତୁ ତାଙ୍କ ବାନ୍ଧବୀଙ୍କର ଆହୁରି ଜଣେ ତାଙ୍କର
ବୟଫ୍ରେଣ୍ଡ ଥିଲା, ଅର୍ଥାତ୍ ଏଥିରେ ତ୍ରିକୋଣିଆ ପ୍ରେମ ପୁରା ପୁରା ଭାବରେ ସାମ୍ନାକୁ ଆସୁଛି ଏବଂ ତ୍ରିକୋଣିଆ ପ୍ରେମ ସମ୍ପର୍କରେ ହିଁ ତୁଷାରକାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଲାଣି ଏବଂ ଗୋଟିପଟେ ଦେଖିବେ ସହଜରେ ବର୍ତ୍ତମାନ ସୁଦ୍ଧା ସହଜରେ ଗ୍ରହଣ କରିପାରୁନାହାନ୍ତି ତୁଷାରକାନ୍ତଙ୍କ ପରିବାର ଲୋକ କି ତାଙ୍କ ପୁଅ ଆତ୍ମହତ୍ୟା କରିଛି। କିନ୍ତୁ ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସମ୍ପୃକ୍ତ ଝିଅ ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ତାଙ୍କୁ ବ୍ଲାକ୍ମେଲିଂ ମଧ୍ୟ କରାଯାଉଥିଲା ଏବଂ ବ୍ଲାକ୍ମେଲିଂ କରାଯିବା ପରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଘରୁ ମଧ୍ୟ ଡାକିକି ମଧ୍ୟ ନେଇଯାଇଥିଲା ଯେଉଁଦିନ ସେ ନିଖୋଜ ହେଉଥିଲେ। ତ ଏହି ଏହାରି ଭିତରେ ଯଦି ଦେଖିବେ ଆପଣ ପୂରାପୂରି ଭାବରେ ରହସ୍ୟ ଘେରକୁ ଯାଉଛି ଏହି ଘଟଣାଟି ଏବଂ ପ୍ରକୃତରେ ଘଟଣାର କାରଣ କ'ଣ ରହିଛି, କେଉଁ ପର୍ଯ୍ୟନ୍ତ ଏହା ଚେର କେଉଁ ଯାଏଁ ଲମ୍ବିଛି, ତାର ଖୋଲତାଡ଼ କରିବ କି ନାହିଁ ପୋଲିସ, କାହିଁକି ନା ପରିବାର ଲୋକେ ଗୋଟିଏ ପଟେ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ଯେ ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ କଟକରୁ ଆମ ରିପୋର୍ଟର ଇମ୍ରାନ୍ ଖାନ୍ ଆମ ସହିତ ଯୋଡ଼ି ରହିଥିଲେ। ଆଗକୁ ଜାରି ରହିବ ଖବର ଅଭିଯାନ, ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ସ୍ୱାଗତ, ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ, ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦିଆଯିବ, ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ସର୍ବୋଚ୍ଚ ଖେଳରତ୍ନ ପୁରସ୍କାର ରାଜୀବ ଗାନ୍ଧୀଙ୍କ ନାଁରେ ରହିଥିଲା, ଏହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଭାବେ ସାରା ବିଶ୍ୱ ଜାଣିଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଟ୍ୱିଟର ଜରିଆରେ କହିଛନ୍ତି କି ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଭାରତୀୟ କ୍ରୀଡ଼ାରେ ଧ୍ୟାନଚାନ୍ଦ ଏକ ବେଶ ପରିଚିତ ନାଁ, ସେ ତାଙ୍କର 20 ବର୍ଷର ହକି ଜୀବନରେ 1000+ ଗୋଲ୍ କରିଥିଲେ, ଏହାସହ ତାଙ୍କୁ ଭାରତୀୟ ହକିରେ ମହାନାୟକ ବୋଲି ଗଣନା କରାଯାଏ। ସେ ଅଲମ୍ପିକ୍ସରେ ଭାରତକୁ 3 ଥର ସ୍ୱର୍ଣ୍ଣପଦକ ବିଜୟ କରାଇଥିଲେ। ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ, ଏବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦିଆଯିବ, ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ସର୍ବୋଚ୍ଚ ଖେଳରତ୍ନ ପୁରସ୍କାର ରାଜୀବ ଗାନ୍ଧୀଙ୍କ ନାଁରେ ରହିଥିଲା, ଏହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଭାବେ ସାରା ବିଶ୍ୱ ଜାଣିଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ତାଙ୍କ ଟ୍ୱିଟର ଜରିଆରେ ସେ କହିଛନ୍ତି ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଭାରତୀୟ କ୍ରୀଡ଼ାରେ ଧ୍ୟାନଚାନ୍ଦ ଏକ ବେଶ ପରିଚିତ ନାଁ, ସେ ତାଙ୍କର 20 ବର୍ଷର ହକି ଜୀବନରେ 1000+ ଗୋଲ୍ କରିଥିଲେ, ଏହାସହ ତାଙ୍କୁ ଭାରତୀୟ ହକିରେ ମହାନାୟକ ବୋଲି ଗଣନା କରାଯାଏ। ସେ ଅଲମ୍ପିକ୍ସରେ ଭାରତକୁ 3 ଥର ସ୍ୱର୍ଣ୍ଣପଦକ ବିଜୟ କରାଇଥିଲେ। ଭାରତୀୟ ହକିରେ ମହାନାୟକ ଧ୍ୟାନଚାନ୍ଦ, ଏବଂ ଏଣିକି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ଦିଆଯିବ, ବଦଳିଲା ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ। ଆସିବା ପରବର୍ତ୍ତୀ ଖବରକୁ, ଭାଇରସ୍ କେତେ ସଂକ୍ରମଣକ୍ଷମ ତାହାର ଆର୍ ଭାଲ୍ୟୁ ଦେଖାଏ। ଆର୍ ଭାଲ୍ୟୁ 1 ଉପରେ ରହିଲେ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିବ ବୋଲି ଥିଓରି କହୁଛି, କିନ୍ତୁ ଗଲା ସପ୍ତାହରେ କଟକ, ପୁରୀ ଓ ଖୋର୍ଦ୍ଧାରେ ଯାହା ସଂକ୍ରମଣ ସଂଖ୍ୟା ଥିଲା ତାହା ଏବେ କମିଛି, ତାମାନେ ଆର୍ ଭାଲ୍ୟୁ 1ରୁ କମ୍ ଅଛି। ଯେକୌଣସି ମହାମାରୀରେ କେସ୍ ବଢ଼ିବା କମିବା ଏକ ନିୟମିତ ଧାରା, କିଛି ରାଜ୍ୟରେ ସଂକ୍ରମଣ ବଢ଼ିଛି, କିଛି ରାଜ୍ୟରେ କମୁଛି। ସାମଗ୍ରିକ ଭାବେ ଭାରତରେ ଗତ 15 ଦିନ ହେଲା ସଂକ୍ରମଣ ସ୍ଥିର ରହିଛି। ଟିକାକରଣ ପରେ କିଛି ଲୋକ ସଂକ୍ରମିତ ହେଉଛନ୍ତି, ଏହା କେବଳ କୋଭିଡ୍ ଟିକାରେ ନୁହେଁ, ସବୁ ଟିକାରେ ଏହା ଦେଖିବାକୁ ମିଳେ। ମିଳିମିଳା ପୋଲିଓ ଭଳି ସର୍ବବୃହତ ଟିକାକରଣ ଅଭିଯାନରେ ମଧ୍ୟ ବିଫଳତା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଏଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଟିକା ଦେଇଦେଲା, ଆମେ ସଚେତନ ରହିବା। ଅଭିଭାବକ ଓ ସ୍କୁଲ କର୍ମଚାରୀ ଟିକା ନେଲେ ଛାତ୍ରଛାତ୍ରୀଙ୍କ ପାଖକୁ ସଂକ୍ରମଣ ହେବନି, ପିଲା ସଂକ୍ରମିତ ହେଲେ ବି ସେତେ ଗୁରୁତର ହୁଅନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କୁ ସଂକ୍ରମଣ ପାଇଁ ଛାଡ଼ିଦେବା। ସେରୋ ସର୍ଭେ ଦର୍ଶାଇଛି ବହୁ ପିଲା ସଂକ୍ରମିତ ହୋଇଛନ୍ତି, ଏହାର ଅର୍ଥ ଅନେକ ପିଲା ଲକ୍ଷଣହୀନ ସଂକ୍ରମଣର ଶିକାର ହୋଇଛନ୍ତି। କଟକଣା ଅଧିକ କୋହଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଚେତାଇଛନ୍ତି, ଲୋକମାନେ ନ ମାନିଲେ ସଂକ୍ରମଣ ବଢ଼ିବ, ତାହେଲେ ଲକଡାଉନ ନିଶ୍ଚିତ ହେବ। ଯଦି ଆର୍ ଭାଲ୍ୟୁ 1ରୁ ଉପରେ ସତରେ ଥାଆନ୍ତା ବା କ୍ଷେତ୍ରରେ ପ୍ରତିଫଳିତ ହୋଇଥାନ୍ତା, ନିଶ୍ଚିତ ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଇଥାନ୍ତା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତେ ସଂଖ୍ୟା କମି କମି ଚାଲିଛି, ଯଦିଓ ଧୀର ଗତିରେ। ତେଣୁ ଆମେ କେମିତି କହିବା ଯେ ଆର୍ ଭାଲ୍ୟୁଟା ଯେଉଁଟାକି କାଲକୁଲେସନ୍ କରାହେଇଛି ସେଇଟା ଫିଲ୍ଡରେ ବା କ୍ଷେତ୍ରରେ ପ୍ରତିଫଳିତ ହେଉଛି, ହେଉନି। ସେମିତି କହିଲେ ଆର୍ ଭାଲ୍ୟୁ ମାନେ କ'ଣ? ଆର୍ ଭାଲ୍ୟୁ ହେଉଛି ଯେତେବେଳେ କାଲକୁଲେସନ୍ କରାଯାଏ, ଯେତେବେଳେ
ସମାଜର ସବୁ ବା କମ୍ୟୁନିଟିରେ ସମସ୍ତେ ସସେପ୍ଟିବୁଲ ଥାନ୍ତି ବା ସମସ୍ତଙ୍କୁ ସଂକ୍ରମଣ ହେବାର ଚାନ୍ସ ଅଛି, ଏକ ନମ୍ବର। ଦୁଇ ନମ୍ବର, ଯେତେବେଳେ କୌଣସି ଲୋକ ସଂକ୍ରମିତ ହୋଇନଥିବେ ସମାଜରେ, କିମ୍ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇନଥିବ, ବା କାହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ନଥିବ, କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି। ଗତ ଦୁଇ ଦିନ ଧରି ରାଜ୍ୟରେ ପଜିଟିଭ ସଂଖ୍ୟା 1300 ଉପରେ ରହୁଥିବା ବେଳେ ଆଜି ତାହା ସାମାନ୍ୟ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1208 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 702 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 506 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି କଟକରୁ 173, ବାଲେଶ୍ୱରରୁ 63, ଜଗତସିଂହପୁରରୁ 60, ପୁରୀରୁ 58, ଯାଜପୁରରୁ 57, ଅନୁଗୁଳରୁ 55 ଓ ଷ୍ଟେଟ୍ ପୁଲରୁ 84 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 984731 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 965370 ଜଣ ସୁସ୍ଥ ହୋଇଛନ୍ତି। ଏବେବି ରାଜ୍ୟରେ 13006 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସ୍ୱର୍ଣ୍ଣ ତ୍ରିଭୁଜରେ ମହାମାରୀ ଚିନ୍ତା, ଆର୍ ଭାଲ୍ୟୁ ଅଧିକ ଥିବାରୁ କମୁନି ସଂକ୍ରମଣ। ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସ ଚେନ୍ନାଇର ଏକ ଷ୍ଟଡି ରିପୋର୍ଟ ଦର୍ଶାଇଛି ଯେ ଭୁବନେଶ୍ୱରରେ ଆର୍ ଭାଲ୍ୟୁ 1.24, ପୁରୀରେ 1.12 ଏବଂ କଟକ ସହରରେ ରହିଛି 0.97%। ସାମଗ୍ରିକ ଭାବେ କଟକ ଜିଲ୍ଲାରେ 0.94, ଖୋର୍ଦ୍ଧା ଜିଲ୍ଲାରେ 0.92 ରହିଛି ଆର୍ ଭାଲ୍ୟୁ। ଜୁଲାଇ 23 ଅଗଷ୍ଟ 1 ପର୍ଯ୍ୟନ୍ତ ଷ୍ଟଡି ରିପୋର୍ଟ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କଟକ, ପୁରୀ ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ। ସେପଟେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଗକୁ ଆସୁଥିବା ପର୍ବପର୍ବାଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ବର୍ଦ୍ଦିରେ ମଦ, ଲୋକଙ୍କ ଉପରେ ଦାଦାଗିରି ଆଉ ଗଣମାଧ୍ୟମକୁ ମାଡ଼, ମଦ ପିଇ ମାତିଲେ ବନ୍ଧର ମେରାଇନ ଥାନା ଆଇଆଇସି ଅଜୟ। ଗଣମାଧ୍ୟମ ପ୍ରତିନିଧି ଉପରେ ମଦ୍ୟପ ଆଇଆଇସିଙ୍କ ଆକ୍ରମଣ, ଏପରିକି ଆଇଆଇସି କହୁଛନ୍ତି ମୁଁ ଥାନା ଅଧିକାରୀ, ଏ ଅଞ୍ଚଳର ମାଲିକ, ମୋର କେହି କିଛି କରିପାରିବ। ପାରାଦୀପରେ ଅର୍ଗସ ପ୍ରତିନିଧି ବିଶ୍ୱଜିତ ବରାଳଙ୍କ ଉପରେ ଆକ୍ରମଣ କରିଛି। କ୍ୟାମେରା ଦେଖି ପ୍ରତିନିଧିଙ୍କୁ ଧକ୍କା ମାରିଲେ ବୁମ୍ ଛଡ଼ାଇ ନେଲେ। ଏଠି ପ୍ରଶ୍ନ ଉଠୁଛି କାହା ବଳରେ ମଦ୍ୟପ ଆଇଆଇସିଙ୍କ ଏ ଅଭଦ୍ର ବ୍ୟବହାର? ଗଣମାଧ୍ୟମ ଉପରେ ଆକ୍ରମଣ ପାଇଁ ଆଇଆଇସିଙ୍କୁ କିଏ ଦେଲା ଅଧିକାର? ଆହୁରି ଶୁଣନ୍ତୁ କଣ କହିଥିଲା ଆଇଆଇସି। ସେ କହୁଛନ୍ତି ଯାହା କରିବୁ କର, କୋଉ ଡିଏସ୍ପି ମୋର କିଛି କରିପାରିବେ। ସାମ୍ବାଦିକମାନେ ଗୋଟେ ଗୋଟେ କ୍ରିମିନାଲ, ନିଶାସକ୍ତ ଅବସ୍ଥାରେ ଅର୍ଗସ ପ୍ରତିନିଧିଙ୍କୁ ଧକ୍କା ମାରିବା ସହ କ୍ୟାମେରା ଭାଙ୍ଗିବାକୁ ପ୍ରୟାସ କରିଥିଲେ। ତେବେ ଇଏ କଣ 5G ସଫଳ କ୍ରିୟା ନୁହେଁ? କୁଆଡେ ଗଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର? ଡିଜିପି ଅଭୟଙ୍କ ପାଖରେ ଖବର ଅଛି ତ? ଲୋକଙ୍କୁ ଗାଳିଗୁଲଜ ଓ ବେଇଜତି ପୋଲିସର 5G ନା ତାଲିବାନୀ ଆଭିମୁଖ୍ୟ? ଆପଣମାନେ ଦେଖିପାରୁଛନ୍ତି ଯେ ରାଜ୍ୟରେ ଗୋଟିଏ ପଟେ କୁହାଯାଉଛି ସ୍ୱଚ୍ଛତା କଥା, 5G କଥା ସାମ୍ନାକୁ ଆସୁଛି, କିନ୍ତୁ ଖାକି ବର୍ଦ୍ଦିରେ ଥାଇ କିଭଳି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, କେବଳ ସେତିକି ନୁହେଁ ଧମକ ଦେଉଛନ୍ତି ଯେ ମୁଁ ଏଠାକାର ମାଲିକ, ମୋର କିଏ କ'ଣ କରିବ କର, ଡିଏସ୍ପିଙ୍କୁ ମଧ୍ୟ କୁହ, ମୋର କେହି କିଛି କରିପାରିବେ ନାହିଁ। ଏଭଳି ଦାବିଦାର ଦେଖାଉଛନ୍ତି ସେଠାକାର ଯିଏ ଆଇଆଇସି ଅଛନ୍ତି, ଅର୍ଥାତ୍ ଅଜୟ ମୁଦୁଲି ଖାକି ବର୍ଦ୍ଦିରେ ରହିଛନ୍ତି, ତା ସହିତ ମଦ୍ୟପାନ କରିଛନ୍ତି, ଆଉ ଅର୍ଗସର ପ୍ରତିନିଧି ଯିଏ ରହିଛନ୍ତି, ଯିଏ ଲୋକଙ୍କ ସ୍ୱର ଉଠାଉଛନ୍ତି, ଏଭଳି ସମୟରେ ଖାକି ବର୍ଦ୍ଦିରେ ଥାଇ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ପଚାରୁଛନ୍ତି ଯେ ଆପଣ କିଏ, ବା ଖରାପ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି, ଆଉ ଏସବୁ ଭିତରେ ପୋଲିସର କିଭଳି ଗୁଣ୍ଡାଗର୍ଦ୍ଦି ଚାଲିଛି। ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଇଏ ହେଉଛି ଆମ ରାଜ୍ୟରେ 5G ନା ତାଲିବାନୀ ଆଭିମୁଖ୍ୟ?
ସେପଟେ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂହଙ୍କ ସୂଚନା ସମ୍ପୃକ୍ତ ଆଇଆଇ ସିଂହଙ୍କୁ ଥାନା ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଏବେ ହେଡ୍କ୍ୱାର୍ଟରରେ ଆଟାଚ୍ କରାଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସିବା ପରବର୍ତ୍ତୀ ଖବରକୁ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆର୍ବିଆଇ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ଏବଂ ରିଭର୍ସ ରେପୋ ରେଟ୍କୁ ଅପରିବର୍ତ୍ତିତ ରହିଛି। ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାନୀତି କମିଟି ବୈଠକ ପରେ ଏ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରେପୋ ରେଟ୍ 4% ରହିଥିବା ବେଳେ ରିଭର୍ସ ରେପୋ ରେଟ୍ 3.5% ରହିଛି। ତେବେ ଚଳିତ ବର୍ଷ ମୁଦ୍ରାସ୍ଫୀତି 5.7% ରହିବ ବୋଲି ଆକଳନ କରିଛି ଆର୍ବିଆଇ। ସେହିପରି ଦରଦାମ ନିୟନ୍ତ୍ରଣ ପାଇଁ ସରକାର ଚାହିଦା ଏବଂ ଯୋଗାଣ ଉପରେ ସନ୍ତୁଳନ ରକ୍ଷା କରିବା ଦରକାର ବୋଲି ସେ କହିଛନ୍ତି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।